ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କର୍ମ କରି ଚାଲ, ଫଳର ଆଶା ରଖ ନାହିଁ। ଜୀବନରେ ସବୁବେଳେ ସୁକର୍ମ କରିବା ଉଚିତ, କାରଣ ସୁକର୍ମ ହିଁ ଜୀବନକୁ ସାର୍ଥକ କରିଥାଏ। ଭଗବାନଙ୍କୁ ନ ଡରିଲେ ଚଳିଯିବ, କିନ୍ତୁ ତୁମେ ତୁମ କର୍ମକୁ ଡରିବା ଦରକାର, କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। କର୍ମର ଫଳ ଅବଶ୍ୟ ମିଳିବ, କିନ୍ତୁ କାହାକୁ ଶୀଘ୍ର ତ କାହାକୁ ଡେରିରେ। ଚେହେରାର ଚାକଚକ୍ୟକୁ ଦେଖି କାହା ସହ ବନ୍ଧୁ ବାନ୍ଧନ୍ତୁ ନାହିଁ। ଶରୀର କଳା ହେଲେ ବି ଚଳିବ, ମାତ୍ର ମନ କଳା ଥିଲେ ନୁହେଁ। ଆଉ ହାତ ଧରି କିଛି ବାଟ ଚାଲିଲେ କେହି ତୁମ ବନ୍ଧୁ ହୋଇଯାଏ ନାହିଁ। ବାଟ ଚାଲିବା ସହ ଯିଏ ଦୁଃଖକୁ ବାଣ୍ଟି ନେଇପାରେ ଓ ସୁଖକୁ ଦ୍ୱିଗୁଣିତ କରିପାରେ, ସେ ହେଉଛି ପ୍ରକୃତ ବନ୍ଧୁ। ସଦ୍ଜ୍ଞାନ ଆହରଣ କର। ଚିନ୍ତା ତୁମକୁ ଖାଇବା ଆଗରୁ ତୁମେ ତାହାର ବିନାଶ କର। ଲକ୍ଷ୍ୟ ପୂର୍ବରୁ ତୁମେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କର, ଯେପରି ସମୟ ତୁମକୁ ଅସଫଳତା ଦେବା ପୂର୍ବରୁ ତୁମେ ତାକୁ ଅତିକ୍ରମ କରିଯିବ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ, ଯେଉଁ ବ୍ୟକ୍ତି ସତ୍ମାର୍ଗ ସତ୍ କର୍ମରେ ଚାଲିଥାଏ, ତାର ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ ସତ, କିନ୍ତୁ ତାର ଜୀବନ ଡଙ୍ଗା କେବେ ବୁଡ଼ି ନଥାଏ। ଯେତେବେଳେ ପ୍ରଭୁଙ୍କର କୃପା ହୁଏ, ସେତେବେଳେ ଅସମ୍ଭବ କାମ ମଧ୍ୟ ସମ୍ଭବ ହୁଏ। ବର୍ଷ ବର୍ଷର ଶତ୍ରୁତା ମୁହୂର୍ତ୍ତରେ ବନ୍ଧୁତାରେ ବଦଳିଯାଏ। ମନେ ରଖନ୍ତୁ, ଯେତେ କଷ୍ଟ ଅଙ୍କ ହେଉ ପଛେ, ଯଦି ସୂତ୍ର ଆପଣ ଜାଣିଛନ୍ତି, ଅଙ୍କ ସରଳ ଲାଗିବ। ସେହିପରି ଜୀବନରେ ଯେତେ ଅସୁବିଧା ହେଉ ପଛେ, ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି, ତେବେ ସମାଧାନର ବାଟ ସହଜ ଲାଗିବ। ଭଗବାନ କାହାରିକୁ ଦଣ୍ଡ ଦିଅନ୍ତି ନାହିଁ, ଆମର କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବିଚିନ୍ତି କର୍ମ କରନ୍ତୁ, କାହିଁକି ନା ଆପଣ କର୍ମ ହିଁ ଆପଣଙ୍କୁ ପରିଚୟ ଦିଏ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଶରୀରରେ କିଛି ସୁନ୍ଦରତା ନଥାଏ, ସୁନ୍ଦରତା ଥାଏ ବ୍ୟକ୍ତିର କର୍ମ ଉପରେ, ତାର ବିଚାର, ତାର ବ୍ୟବହାର, ତାର ବାଣୀ, ତାର ସଂସ୍କାର, ତାର ଚରିତ୍ର। ଜୀବନରେ ଏହିସବୁ ଅଛି ତ ସେହି ମଣିଷ ଦୁନିଆରେ ସବୁଠୁ ସୁନ୍ଦର ମଣିଷ। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସ୍କାର କୁହାଯାଏ। ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଏହା ଭୁଲି ଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା। କାରଣ ଏ ଦୁନିଆରେ ଜନ୍ମ ନେଲେ ଦୁଃଖ ଓ ସୁଖ ଉଭୟ ଭୋଗିବାକୁ ପଡ଼ିଥାଏ। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେତିକି ମଣିଷ ତାକୁ ଭାବୁଥାଏ, କାହିଁକି ନା ଅନ୍ଧକାର ଯେତିକି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସକାଳର ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଁଇଥାଏ। ମଣିଷ କେତେ ବଡ଼ ଧନବାନ ହେଉଥାଉ ନା କାହିଁକି, ଯଦି ତାର ଜୀବନରେ ସୁଖ ଶାନ୍ତି ନାହିଁ, ତେବେ ସେ ଧନ ସମ୍ପତ୍ତିର ମୂଲ୍ୟ ବା କାହିଁ? ଶରୀର ସୁନ୍ଦର ହେବା ଦ୍ୱାରା କେହି କେବେ ସୁନ୍ଦର ହୋଇଯାଇନଥାଏ। ମଣିଷର ଭଲ କର୍ମ, ବିଚାର, କଥା, ବ୍ୟବହାର ଓ ସଂସ୍କାର ମଣିଷକୁ ସୁନ୍ଦର କରିଥାଏ। ଆପଣଙ୍କ ଦୁଃଖ କାହା ହସର କାରଣ ହେଉ, କିନ୍ତୁ ଆପଣଙ୍କ ହସ କାହା ଦୁଃଖର କାରଣ ନ ହେଉ। ସବୁବେଳେ ନିଜ ନିଜକୁ ଯେକୌଣସି କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ, କାହିଁକି ନା ବ୍ୟସ୍ତତା ହିଁ ମଣିଷକୁ ଦୁଃଖୀ ହେବାକୁ ଦେଇନଥାଏ। ଆମେ ଯେକୌଣସି କର୍ମ କରିଲେ ମଧ୍ୟ ତାହାର ଫଳ ଆମକୁ ହିଁ ଭୋଗ କରିବାକୁ ପଡ଼ିଥାଏ। ତେଣୁ
କର୍ମ କରିବା ପୂର୍ବରୁ ଭଲ ଭାବରେ ବିଚାର କରିବା ଉଚିତ। ଅହଂ, ଲୋଭ, ଘୃଣା, କ୍ରୋଧ ତ୍ୟାଗ କର, ଶାନ୍ତି ମିଳିବ। ଭଲ ପାଇବା ବାଣ୍ଟିଲେ ସମସ୍ତଙ୍କ ହୃଦୟ ଜିତିବ। ସବୁ ମନୁଷ୍ୟ ମଧ୍ୟ ଏହି କଥା ଜାଣିଥାନ୍ତି, କିନ୍ତୁ କେତେଜଣ ଏହି କଥାକୁ ଅନୁସରଣ କରନ୍ତି? ଜୀବନରେ ଆଶା ହିଁ ଦୁଃଖର କାରଣ। ନିଜ କର୍ତ୍ତବ୍ୟ କରିଚାଲ। କିଏ ସୁଖ ଦେବ ନା କିଏ ଦୁଃଖ ଦେବ ସେହି ଚିନ୍ତା କର ନାହିଁ। ତେଣୁ ତୁମେ ଯେତେ ଭଲ ହୁଅ ନା କାହିଁକି, କିଛି ଲୋକ ତଥାପି ତୁମକୁ ପସନ୍ଦ କରିବେ ନାହିଁ। ଏଥିରେ ତୁମର କିଛି ଦୋଷ ନାହିଁ। ସେମାନେ ଭଲ ପାଇବା କ'ଣ ଜାଣନ୍ତି ନାହିଁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣ ସବୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ।